ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୃହସ୍ପତି କର୍କଟ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ବୃହସ୍ପତିଙ୍କର ଏହି ବକ୍ରି 4 ଗୋଟି ରାଶିକୁ ଭାଗ୍ୟବାନ କରିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତିଙ୍କ ବକ୍ରି କାରଣରୁ ଏମାନଙ୍କର ଥିବା ଆର୍ଥିକ ସମସ୍ୟା ଦୂର ହେବ ଏବଂ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହେବ। ତେବେ କେଉଁ ଚାରିଗୋଟି ରାଶିର ଭାଗ୍ୟ ଫିଟିବାକୁ ଯାଉଛି ବୃହସ୍ପତିଙ୍କର ବକ୍ରି ଫଳରେ, ସେ ସମ୍ପର୍କରେ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତେବେ ଜାଣିବା ଯେ ଏମାନଙ୍କର କ'ଣ ସବୁ ପରିବର୍ତ୍ତନ ଆସିବ ଏବଂ ଜାଣିବା କେବେ କର୍କଟ ରାଶିରେ ବକ୍ରି ହେବେ ଗୁରୁ ବୃହସ୍ପତି। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କେଉଁ ଭାଗ୍ୟଶାଳୀ ଚାରିଗୋଟି ରାଶିଙ୍କର ଭାଗ୍ୟ ଫିଟିବାକୁ ଯାଉଛି କର୍କଟ ରାଶିରେ ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହେବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା। ବୃହସ୍ପତିଙ୍କର କର୍କଟ ରାଶିରେ ବକ୍ରି। ତେବେ ବୃହସ୍ପତିଙ୍କର ଏହି ବକ୍ରି ଚାରିଗୋଟି ରାଶିର ଭାଗ୍ୟ ବଦଳାଇବାକୁ ଯାଉଛି। ଏମାନଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ ବୃହସ୍ପତିଙ୍କର କର୍କଟ ରାଶିର ବକ୍ରି ଫଳରେ। ଦେଖନ୍ତୁ, ବୃହସ୍ପତି କର୍କଟ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ବୃହସ୍ପତି ନଭେମ୍ବର 11 ତାରିଖ ସନ୍ଧ୍ୟା 6ଟା ବାଜି 31 ମିନିଟରେ ବକ୍ରି ହେବେ। ତେବେ ଆପଣଙ୍କୁ ଆମେ କହି ରଖୁଛୁ ଯେ ଏହି ସମୟରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ବର୍ତ୍ତମାନ ଅନେକ ରାଶି ବକ୍ରି ଗତିରୁ ଲାଭ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ବୃହସ୍ପତି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ବକ୍ରି ରହିବେ ଏବଂ ବୃଷ ରାଶି ସମେତ ଚାରିଗୋଟି ରାଶି ପାଇଁ ସଫଳତା ଏବଂ ଆର୍ଥିକ ଲାଭ ଆଣିଦେବେ ବୃହସ୍ପତି। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ପଛକୁ ଗତି କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଲାଭ ଦେବା ପାଇଁ ଯାଉଛି। ଦେଖନ୍ତୁ, 11 ନଭେମ୍ବରରେ ବୃହସ୍ପତି କର୍କଟ ରାଶିରେ ବକ୍ରି ହେଉଛନ୍ତି। ଏହାର ଅର୍ଥ ହେଉଛି ବୃହସ୍ପତି ଏବେ ଓଲଟା ଗତି କରିବେ। ଯଦିଓ କୌଣସି ଗ୍ରହର ପଛକୁ ଗତି ଶୁଭ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ବୃହସ୍ପତି ଏକ ଶୁଭ ଗ୍ରହ ଅଟନ୍ତି। ତେଣୁ ବୃହସ୍ପତିଙ୍କର ବକ୍ରି ଗତି ପରେ ମଧ୍ୟ ବୃଷ, କନ୍ୟା ରାଶି ସମେତ ଚାରିଗୋଟି ରାଶି ଲାଭବାନ ହେବେ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବର୍ଷ ବୃହସ୍ପତି ଆକ୍ରମଣାତ୍ମକ ଭାବରେ କର୍କଟ ରାଶିରେ ପହଞ୍ଚିଥିଲେ। ଏବେ ବୃହସ୍ପତି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ପଛକୁ ରହିବେ। ତେବେ ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ପଛକୁ ଗତି କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବିଶେଷ ଭାବରେ ସଫଳତା ପ୍ରଦାନ କରିବ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃହସ୍ପତିଙ୍କର ବକ୍ରି ଗତି ବୃଷ ରାଶି ପାଇଁ ସ୍ୱାଭାବିକ ରହିବ। ଏହି ସମୟ ମଧ୍ୟରେ ସେମାନେ ମଧ୍ୟମ ଲାଭ ଦେଖିପାରନ୍ତି। ଆର୍ଥିକ ପରିସ୍ଥିତି ଭଲ ରହିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ବିତାଇବେ ଏବଂ ଖୁସିର ମୁହୂର୍ତ୍ତ ଆପଣମାନେ ଉପଭୋଗ କରିବେ ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀମାନଙ୍କ ପାଇଁ ଯଥେଷ୍ଟ ପରିମାଣର ଖର୍ଚ୍ଚ କରିବାକୁ ପଡ଼ିପାରେ। ବୃହସ୍ପତିଙ୍କର ଗତି ଆପଣମାନଙ୍କ ପାଇଁ ଲାଭ ଆଣିଦେବ, କିନ୍ତୁ ଏହା ଟିକିଏ ବିଳମ୍ବ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ବୃହସ୍ପତିଙ୍କର ବକ୍ରି ଗତି ହେତୁ କନ୍ୟା ରାଶିର ଲୋକମାନେ ନୂତନ ବନ୍ଧୁ ପାଇପାରନ୍ତି। ସେମାନେ ମଧ୍ୟ ଭଲ ସମର୍ଥନ ଯୋଗାଇ ପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଏହି ସମୟ ସକାରାତ୍ମକ ଫଳାଫଳ ଆଣିପାରେ। ବ୍ୟବସାୟୀମାନେ ମଧ୍ୟ ବୃହସ୍ପତିଙ୍କର ଆଶୀର୍ବାଦରୁ ଲାଭ ପାଇପାରନ୍ତି। ଆପଣ ଯାହା ବି ହାତକୁ ନେଉଛନ୍ତି, ସେଥିରେ ଆପଣ ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଦେଖନ୍ତୁ, ଆପଣଙ୍କୁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏହି ସମୟ ଭିତରେ। ତୃତୀୟ ରାଶିଟି ହେଉଛି ବିଛା ରାଶି। ଦେଖନ୍ତୁ, ବୃହସ୍ପତିଙ୍କର ବକ୍ରିଗତି ବିଛା ରାଶି ଭାଗ୍ୟରେ ଏକ ଲହରୀ ଉପଭୋଗ କରିବ। ଆପଣ କ୍ୟାରିୟରରେ ଉନ୍ନତି ଅନୁଭବ କରିବାର ସମ୍ଭାବନା ରହିଅଛି। ଆପଣଙ୍କୁ କାର୍ଯ୍ୟସ୍ଥଳରେ ଏପରି କାର୍ଯ୍ୟ ନ୍ୟସ୍ତ କରାଯାଇପାରେ, ଯାହା ଆପଣଙ୍କୁ ଆପଣଙ୍କ ସମ୍ଭାବନାକୁ ଅନୁଭବ କରିବାରେ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟ ନୀତି ଏବଂ କଠିନ ପରିଶ୍ରମ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ହାସଲ କରିବାରେ ସକ୍ଷମ କରିବ। ଆପଣଙ୍କର ନେତୃତ୍ୱ ଦକ୍ଷତା ପ୍ରଶଂସିତ ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଆପଣ ଏହି ସମୟରେ ଯଥେଷ୍ଟ ଧ୍ୟାନ ଦେଇପାରିବେ। ଆପଣଙ୍କୁ ଅନେକ ଲାଭ ମିଳିବ ଏହି ସମୟ ଭିତରେ। ଆପଣ ବୁଦ୍ଧିମାନ ଭାବରେ ଆପଣଙ୍କ ଟଙ୍କା ଖର୍ଚ୍ଚ କରିବେ ଏବଂ ବୁଦ୍ଧିମାନ ଭାବରେ ନିବେଶ ମଧ୍ୟ କରିବେ। ତଥାପି ଏହି ସମୟରେ ଆପଣ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ବୃହସ୍ପତିଙ୍କର ବକ୍ରିଗତି ଧନୁରାଶିରେ ସୁବିଧା ଏବଂ ବିଳାସକୁ ବୃଦ୍ଧି କରିବ। ଯଦିଓ ଆପଣ ଆପଣଙ୍କ ପରିବାର ବିଷୟରେ ଚିନ୍ତିତ ହୋଇପାରନ୍ତି, ତଥାପି ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହି ସମୟରେ ନିବେଶ ଭଲ ଲାଭ ଦେଇପାରେ, ଯାହା ଯଥେଷ୍ଟ ଲାଭ ହୋଇପାରେ। ଏହି ସମୟରେ ଆପଣ କରିଥିବା କୌଣସି କଠିନ ପରିଶ୍ରମର ଫଳ ଆପଣ ପାଇପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ମିଶ୍ରିତ ହେବ, ତେଣୁ ପୂର୍ବରୁ ଆପଣଙ୍କ କାର୍ଯ୍ୟକୁ ସତର୍କତାର ସହିତ ଯୋଜନା କରନ୍ତୁ। ବ୍ୟକ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଅଧିକ ବ୍ୟବହାର ହେବାକୁ ପଡ଼ିବ।